ହରେ କୃଷ୍ଣ। ଆମ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଉଠିଥାଏ, ମାଂସ ଖାଇବା କ'ଣ ପାପ? ସନାତନ ଧର୍ମରେ ମାଂସ ଖାଇବାକୁ ବାରଣ କରାଯାଇଛି। ସେହି ସମସ୍ତ ପ୍ରଶ୍ନର ଆଜି ପ୍ରଭୁ ଶ୍ରୀକୃଷ୍ଣ ଉତ୍ତର ଦେଇଛନ୍ତି। ତେବେ ତାହେଲେ ଆଜି ପ୍ରଭୁ ଶ୍ରୀକୃଷ୍ଣ ମାଂସ ଖାଇବା ପାପ ନା ପୁଣ୍ୟ, ସେ ବିଷୟରେ କ'ଣ ବୁଝାଉଛନ୍ତି, ସେ ବିଷୟରେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଦିନେ ଶ୍ରୀକୃଷ୍ଣ ଗୋଟିଏ ଗଛ ମୂଳରେ ବସି ବଂଶୀ ବଜାଉଥିଲେ। ସେତିକି ବେଳେ ହରିଣ ଗୋଟିଏ ଦୌଡ଼ି ଦୌଡ଼ି ଆସି ତାଙ୍କ ପଛରେ ଲୁଚିଗଲା। ହରିଣଟି ଡରରେ ଥରୁଥିଲା। ଶ୍ରୀକୃଷ୍ଣ ତା ପିଠିରେ ଆଉଁସି ଦେଉଥିଲେ ଆଉ କହିଲେ, ତୁମର କ'ଣ ହେଲା? ତୁମେ କାହିଁକି ଡରୁଛ? ତୁମେ କାହିଁକି ଡରୁଛ? ତୁମେ କାହିଁକି ଲୁଚିଛ? ତେବେ ସେତିକି ବେଳେ ଏକ ଶିକାରୀ ଆସି ପହଞ୍ଚି ଶ୍ରୀକୃଷ୍ଣଙ୍କୁ ପଚାରିଲା, ଏହା ମୋର ଶିକାର। ଏହା ଉପରେ କେବଳ ମୋର ଅଧିକାର ଅଛି, ତେଣୁ ତାକୁ ମୋତେ ଦେଇଦିଅ। ତେବେ ଶ୍ରୀକୃଷ୍ଣ କହିଲେ, ତୁମେ କ'ଣ ଜାଣିନାହଁ ଜୀବ ହତ୍ୟା ପାପ ଅଟେ? ତୁମେ ତାକୁ ମାରିବାକୁ କାହିଁକି ଚାହୁଁଛ? ତୁମେ ଜାଣିଛ କି ନାହିଁ ମାଂସ ଖାଇଲେ ପାପ କି ପୁଣ୍ୟ? ଏହା ଶୁଣି ଶିକାର କହିଲା, ମୁଁ ଆପଣଙ୍କ ପରି ଜ୍ଞାନୀ ନୁହେଁ। ମୁଁ ଜାଣିନାହିଁ ମାଂସ ଖାଇଲେ ପାପ କି ପୁଣ୍ୟ। ମୁଁ ଖାଲି ଏତିକି ଜାଣିଛି, ଶିକାର କରିବା ମୋର ଧର୍ମ, ମୋର କାମ। ମୁଁ ଯଦି ଶିକାର ନ କରିବି, ତେବେ ମୁଁ ଭୋକରେ ମରିଯିବି। ପୁଣି ଏହି ପ୍ରାଣୀଟିକୁ ମାରି ମୁଁ ତା'ର ଜୀବନଚକ୍ରରୁ ମୁକ୍ତି କରିଛି। ମୁଁ ତାକୁ ଶୁଣିଛି, ଶାସ୍ତ୍ରରେ ବି ମାଂସାହାରୀ ପାଇଁ କୌଣସି ନିଷେଧ ନାହିଁ। ପୁଣି ରାଜା ମହାରାଜା ତ ଶିକାର କରନ୍ତି। ପଶୁ ଶିକାର କରିବା ଏବଂ ମାଂସ ଖାଇବା କେବଳ ଆମ ପରି ଗରିବ ଲୋକମାନଙ୍କ ପାଇଁ ପାପ ଅଟେ। ହେ କୃଷ୍ଣ, ଆପଣ ହିଁ କୁହନ୍ତୁ, ମାଂସ ଖାଇବା ପାପ ନା ପୁଣ୍ୟ? ଶ୍ରୀକୃଷ୍ଣ ବୁଝିପାରିଲେ ଯେ ସବୁଦିନ ଏହି ମାଂସ ଖାଇ ତା'ର ବୁଦ୍ଧି ଭ୍ରଷ୍ଟ ହୋଇଯାଇଛି। ତେଣୁ ଶ୍ରୀକୃଷ୍ଣଙ୍କୁ ଶିକାର କରିବାକୁ କହିଲେ, ଆସ, ମୁଁ ତୁମକୁ ଗୋଟିଏ କାହାଣୀ ଶୁଣାଇବି। ଏହା ଶୁଣିବା ପରେ ତୁମେ ନିଜେ କହିବ ଯେ ମାଂସ ଖାଇବା ପାପ କି ପୁଣ୍ୟ। ତେବେ ଶିକାରୀଟି ଚିନ୍ତା କଲା, ଠିକ୍ ଅଛି, ଗୋଟିଏ କାହାଣୀ ଶୁଣିଲେ ମୋର ସମୟ କଟିଯିବ ଏବଂ କାହାଣୀ ଶୁଣିବା ପରେ ହିଁ ଏହି ହରିଣର ମାଂସ ମୁଁ ଖାଇପାରିବି। ତେବେ ଶ୍ରୀକୃଷ୍ଣ କାହାଣୀଟି କହି ବୁଝେଇ କହିଲେ, ଗୋଟିଏ ବର୍ଷ ମଗଧରେ ଦୁର୍ଭିକ୍ଷ ପଡ଼ିଥିଲା। ତେଣୁ ସଫଳ ଉତ୍ପାଦନ ବନ୍ଦ ହୋଇଗଲା। ରାଜା ବହୁତ ଚିନ୍ତିତ ହୋଇଗଲେ ଏବଂ ଚିନ୍ତା କଲେ, ଯଦି ଶୀଘ୍ର ଆହାର ସମାଧାନ ନହେଲେ, ତେବେ ଯେଉଁ ଶସ୍ୟ ଭଣ୍ଡାରରେ ଗଚ୍ଛିତ ହୋଇଛି, ଏହା ଦିନେ ସରିଯିବ ଏବଂ ଆହୁରି ବଡ଼ ସମସ୍ୟା ହେବ। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ରାଜା ରାଜସଭାକୁ ମନ୍ତ୍ରୀ, ସାମନ୍ତ ଓ ମାର୍ଗଦର୍ଶକଙ୍କୁ ଡକାଇଲେ। ରାଜା କହିଲେ ଏବଂ ପଚାରିଲେ, ସବୁଠାରୁ ଶସ୍ତା ଖାଦ୍ୟ ପଦାର୍ଥ କ'ଣ ଅଟେ? ସମସ୍ତେ ଚିନ୍ତା କଲେ ଯେ ଧାନ, ଡାଲି, ଆଳୁ, ଶସ୍ୟ ଆଦି ଉତ୍ପାଦନ କରିବା ପାଇଁ ବହୁତ ପରିଶ୍ରମ ଓ ଅଧିକ ସମୟ